ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦୁନିଆର ସବୁଠୁ ଆଡ଼ଭାନ୍ସ ଟେକ୍ନୋଲୋଜି ଓ ଧନୀ ଦେଶ ଆମେରିକା ବିଷୟରେ କହିବି, ଯାହାର ଅଫିସିଆଲ ନାମ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଅଟେ। ସାଙ୍ଗମାନେ, ଏହି ଦେଶ 37,96,742 ସ୍କୋୟାର ମିଟରରେ ଖେଳି ହୋଇ ରହିଛି। ଆଉ ଏହି ଦେଶ ଦେଖିବା ଲାଗି ବହୁତ ସୁନ୍ଦର ଅଟେ। ଏଠାକାର ରାଜଧାନୀ ୱାଶିଂଟନ୍ ଡିସି ଆଉ ଏଠାକାର ସବୁଠୁ ବଡ଼ ସହର ନ୍ୟୁୟର୍କ ସହର ଅଟେ। ଏହି ଦେଶରେ 17.6% Israel, 0.9% ମୁସଲିମ, 0.7% Hindu ଆଉ ଏହା ଛଡ଼ା 1.8% ଅନ୍ୟ ଧର୍ମର ଲୋକ ରହିଥାନ୍ତି। ଏହି ଦେଶର ଅଫିସିଆଲ ଲାଙ୍ଗୁଏଜ ଇଂଲିଶ ଆଉ ସ୍ପେନିଶ ଅଟେ। ଏହି ଦେଶର କରେନ୍ସି ୟୁଏସ୍ ଡଲାର ଅଟେ, ଯେଉଁଟା ଆମ ଭାରତର 70 ଟଙ୍କା ପାଖାପାଖି ଅଟେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଆମେରିକା ଦେଶ ବିଷୟରେ କିଛି ବହୁତ ବଢ଼ିଆ ଇନଫର୍ମେସନ୍ ଦେବାକୁ ଯାଉଛି। ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପବିତ୍ର, ସ୍ୱାଗତ କରୁଛି ଆପଣଙ୍କୁ ହିଷ୍ଟ୍ରି ଟିଭି ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଦ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ପୁରା ଦୁନିଆରେ ବହୁତ ଚର୍ଚ୍ଚିତ ଅଟେ, ଯେଉଁଟାକି ଫ୍ରାନ୍ସ ଦେଶ 1884 ମସିହାରେ ଗିଫ୍ଟ କରିଥିଲା ଆମେରିକାକୁ। ସାଙ୍ଗମାନେ, ଆପଣଙ୍କୁ ଗୋଟିଏ କଥା ଜାଣିକି ବହୁତ ହଇରାଣ ହେବେ କି ଭାରତୀୟମାନଙ୍କୁ 1924 ମସିହା ପର୍ଯ୍ୟନ୍ତ ଆମେରିକାରେ ନାଗରିକ ହେବାର କୌଣସି ଅଧିକାର ନଥିଲା। କୋଲ୍ଡ ଡ୍ରିଙ୍କ ଥମ୍ସ ଅପ୍ ବହୁତ ଚର୍ଚ୍ଚିତ ଅଟେ। ଆମେରିକାରେ ପ୍ରାୟତଃ ପ୍ରତ୍ୟେକ ଆମେରିକୀୟ ବର୍ଷକୁ 600ରୁ ଅଧିକ କୋଲ୍ଡ ଡ୍ରିଙ୍କସ୍ ପିଇ ଯାଇଥାନ୍ତି। ୟୁଏସ୍ଏରେ 50 ବର୍ଷର ବୁଢ଼ାମାନଙ୍କୁ କରାଯାଇଥିବା ସର୍ଭେରେ ଜଣାପଡ଼ିଲା, 50% ମଧ୍ୟରୁ କେବଳ 12% ହିଁ ବହୁତ ଖୁସିରେ ରହିପାରିଛନ୍ତି। ସବୁ ଆମେରିକୀୟ ତାଙ୍କର ପୁରା ଜୀବନରେ ପ୍ରାୟ 465 ଗଛର କାଗଜକୁ ବ୍ୟବହାର କରିଥାନ୍ତି। ଆଉ ସେଠାକାର ପଶ୍ଚିମ ଅଞ୍ଚଳରେ ମନୁଷ୍ୟଠୁ ବେଶୀ ପଶୁ ରହିଥାନ୍ତି। ପୁରା ପୃଥିବୀରେ ଆମେରିକା ସବୁଠୁ ବେଶୀ ମୋଟାପାଗ୍ରସ୍ତ ଦେଶ ଅଟେ। ଏହାର 33% ଲୋକ ମୋଟାପାର ଶିକାର ହୋଇଛନ୍ତି। ସବୁଦିନ ଆମେରିକାର 18 ଏକର ଜମି ଯେତିକି, ସେତିକି ପିଜ୍ଜା ଖାଇଥାନ୍ତି। ଆମେରିକାରେ ସବୁ ବର୍ଷ ପାଖାପାଖି 800 ଥର ସାଇକ୍ଲୋନ୍ ଆସିଥାଏ। ଆଉ ଏହା ମଧ୍ୟରୁ ସବୁଠୁ ଚର୍ଚ୍ଚିତ ହେଲା ହେଭି କନ୍ ସାଇକ୍ଲୋନ୍। ଆମେରିକା ଏମିତି ଏକ ଦେଶ ଅଟେ, ଯେଉଁଠି ପ୍ରତି ଘଣ୍ଟାରେ ପାଖାପାଖି 60,000ରୁ ଅଧିକା ଲୋକ ଆମେରିକା ଆକାଶରେ ଉଡ଼ାଜାହାଜରେ ଉଡ଼ିଥାନ୍ତି। ସାଙ୍ଗମାନେ, ଯେମିତି ଆମେ ସଭିଏଁ ଜାଣିଛନ୍ତି, ଆମେରିକାରେ ସବୁଠୁ ବେଶୀ ପର୍ନ ମୁଭି ବନେଇଥାନ୍ତି। ଏଠାରେ ପାଖାପାଖି 13 ଲକ୍ଷ ଲୋକ HIV AIDS ରୋଗରେ ପୀଡ଼ିତ ଅଛନ୍ତି। ଏକ ଇନଭେଷ୍ଟିଗେସନରୁ ଜଣାପଡ଼ିଲା, ଆମେରିକା ସବୁ ବର୍ଷ 50 ଲକ୍ଷରୁ ଅଧିକ ସାଇକେଲକୁ ଫିଙ୍ଗି ଦେଇଥାଏ। ମାନେ ରିପେୟାରିଂ କରିବାର କୌଣସି ଚିନ୍ତା ନାହିଁ। ଉତ୍ତର ଆମେରିକାର ଶିକାଗୋ ସହରରେ ୱାର୍ଲଡର ସବୁଠୁ ବଡ଼ ରେଲୱେ ଜଙ୍କସନ୍ ରହିଛି, ଯେଉଁଟାକି ପୁରା ଦୁନିଆରେ ବହୁତ ଚର୍ଚ୍ଚିତ ଅଟେ। ସାଙ୍ଗମାନେ, as per the government law, ଆମେରିକାରେ କୌଣସି ବ୍ୟକ୍ତି ଦୁଇଥରରୁ ଅଧିକ ପ୍ରେସିଡେଣ୍ଟ ବନିପାରିବେ ନାହିଁ। କିନ୍ତୁ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଚାରିଥର ପ୍ରେସିଡେଣ୍ଟ ବନି ସାରିଛନ୍ତି। ଆମେରିକାର 47% ଲୋକ ନିଜର ଇନକମ୍ର କିଛି ବି ପରସେଣ୍ଟ ବଞ୍ଚାନ୍ତି ନାହିଁ। ମାନେ full expensive country and people। America ପ୍ରାୟ 30 ଲକ୍ଷ କୋଟି ଟଙ୍କାର ଜୁଆ ଖେଳିଥାଏ, କାରଣ ସେଠାରେ ଦୁନିଆର ସବୁଠୁ ବେଶୀ କ୍ୟାସିନୋ ଓ ନାଇଟ୍ କ୍ଲବ୍ସ ରହିଛି। ତ ସାଙ୍ଗମାନେ, ଏହା ଥିଲା ଆମେରିକା ଉପରେ କିଛି ତଥ୍ୟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଯଦି ଆପଣ ଏଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆଗକୁ ଏଇ ଟାଇପ୍ର ଅପଡ଼େଟ୍ ମିଳିଯିବ। ଧନ୍ୟବାଦ।